ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋ ଚ୍ୟାନେଲକୁ। ତ ଆଜିର ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରୁଛି ଆଉ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି ଆଜି ମୁଁ କ'ଣ ସବୁ କରୁଛି। ତ ଚାଲନ୍ତୁ ଦେଖିବା। ତ ସକାଳୁ ସକାଳୁ ସବୁ କାମ ସାରିବା ପରେ ମୁଁ ବ୍ରେକଫାଷ୍ଟ ବନେଇ ନେଇଥିଲି। ଆଉ ବ୍ରେକଫାଷ୍ଟରେ ଆଜି ମୁଁ ବନେଇଥିଲି ଯେଉଁଟାକି ହେଉଛି ଆଳୁ ପରଟା। ତ ଆଳୁ କିଛି ବଳି ଯାଇଥିଲା, ତାକୁ ମଧ୍ୟ ମୁଁ ନେଇଯାଇଥିଲି। ତା ସହିତ ଆଚାର। ମୋତେ ମିଠା ଆଚାର ସହିତ ପରଟା ଭଲ ଲାଗେ। ତ ସକାଳୁ ବ୍ରେକଫାଷ୍ଟରେ ଆଜି ପରଟା ସହିତ ଆଚାର। ତାପରେ ଝିଅର ଦେହ ଖରାପ ଥିଲା, ତ ସେଥିପାଇଁ ଟିକେ ଯାଇଥିଲୁ ଡକ୍ଟରଙ୍କୁ ଦେଖିବା ପାଇଁ। ତ ସେଠୁ ଆସିଲା ବେଳେ, ମାନେ ସେଠି ଭିଡ଼ ଥିଲା ବୋଲି ଦେଖେଇଲୁନି। ତାପରେ ସେଠୁ ଆସିଲା ବେଳେ ମୁଁ ଏଠି ଗୁପଚୁପ୍ ଖାଇ ନେଇଥିଲି। ଆଉ ବାହାରକୁ ଯାଇଛି ମାନେ ଗୁପଚୁପ୍ ତ ନିହାତି ଦରକାର, ତ ସେଥିପାଇଁ ଏଠି ଗୁପଚୁପ୍ ଖାଇ ନେଇଥିଲି। ଏଇଟା କେଉଁ ଜାଗା କିଏ କହିପାରିବେ? ଦେଖିକି କହିଲେ। ଏଇଟା ହେଉଛି ସାଲେପୁର, ମୁଁ ଆପଣଙ୍କୁ କହିଦେଉଛି। ତ ଘରକୁ ଆସିଲା ପରେ ମୁଁ ଏଠି ବନେଇ ନେଇଥିଲି ଲଞ୍ଚ। ତ ଲଞ୍ଚରେ ଭାତ ଡାଲି ବନେଇକି ଯାଇଥିଲି। ତାପରେ ଆସିଲା ପରେ ଏଠି ମା ପୋଟଳ ଭାଜିକି ରଖି ନେଇଥିଲେ। ଏଠି ମୁଁ ବେସନକୁ ଜନ୍ତିକି ତାକୁ ମୁଁ ଏଠି ଫ୍ରାଏ କରି ନେଉଛି। ହାଲକା ଫ୍ରାଏ କରିକି ତାକୁ ମୁଁ ତରକାରୀ କରିନେବି। ତ ଏଠି ମସଲା ମଧ୍ୟ ସାଇଡ଼୍ରେ ବସେଇ ନେଇଛି। ଆଉ ଏଠି ମାନେ ଲଞ୍ଚ ବନେଇ ସାରିବା ପରେ ଏଠି ଆମେ ବସି ଯାଇଥିଲୁ ଲୁଡ଼ୁ ଖେଳିବା ପାଇଁ। ଆମେ ସବୁଦିନ ଯାହା ବି ହେଲେ ଥରେ ତ ଲୁଡ଼ୁ ଖେଳିବା, ଘରେ ବସିକି ଖେଳୁ, କାହିଁକିନା ଟାଇମ୍ ପାସ୍ ପାଇଁ କିଛି ତ ଆମର ମଜାମସ୍ତି ଦରକାର ନା। ତ ସେଥିପାଇଁ ଆମେ ବସିକିରି ଏଇ ଟାଇମ୍ରେ ରୋଷେଇ ସାରିଲା ପରେ ବସିକି ଲୁଡ଼ୁ ଖେଳୁ। ଆଉ ଲୁଡ଼ୁ ଖେଳି ସାରିଲା ପରେ ଲଞ୍ଚ କରିନେଇଥିଲୁ। ଆଜି ଲଞ୍ଚରେ ଦେଖିନିଅନ୍ତୁ, ମୁଁ ଏମିତି ଲଞ୍ଚ ବନେଇ ନେଇଥିଲି। ତାପରେ ଟିକେ ରେଷ୍ଟ କରି ସାରିବା ପରେ 5ଟାରେ ଆମେ ଯାଇଥିଲୁ ଡକ୍ଟରଙ୍କ ପାଖକୁ। ତ ଡକ୍ଟରଙ୍କ ପାଖରେ ଝିଅର ମାନେ ମେଡ଼ିସିନ ହେରିକା ଆଣି ସାରିବା ପରେ ଆମେ ଆସି ଯାଇଥିଲୁ ମା ସାଇଶ୍ୱରୀଙ୍କ ମନ୍ଦିର। ଆଉ ଏଠି ମୁଁ ମା ଲକ୍ଷ୍ମୀଙ୍କ ମନ୍ଦିରରେ ଅଛି। ଆଉ ଏଠି ଯେହେତୁ ପୂର୍ଣ୍ଣିମା ଥିଲା, ତ ଠାକୁରଙ୍କର ସେଦିନ ବାନା ମାନେ ଚେଞ୍ଜ ହେଉଥିଲା, ନୂଆ ବାନା ଲାଗୁଥିଲା। ତ ଏଠି ବହୁତ ଖୁସି ଲାଗିଲା କି ଆଜି ମାନେ ଏମିତି ଦର୍ଶନ କରିପାରିଲୁ। ଆଉ ସନ୍ଧ୍ୟା ଟାଇମ୍ରେ ଆମେ ଯାଇଥିଲୁ, ତ ସେଇ ଟାଇମ୍ରେ ବାନା ଚେଞ୍ଜ ହେଉଥିଲା। ତ ଏଠି ଚେଞ୍ଜ ହେବାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ବି ଦର୍ଶନ କରିନିଅନ୍ତୁ। ତ ସାଇଶ୍ୱରୀ ମନ୍ଦିରରେ ଆପଣମାନେ ଆସିବେ, ବହୁତ ଶାନ୍ତି ଲାଗିବ, କାହିଁକିନା ସନ୍ଧ୍ୟା ଟାଇମ୍ରେ ବହୁତ ଥଣ୍ଡା ଲାଗୁଥାଏ, ପବନ ଆସୁଥାଏ। ଆଉ ସମସ୍ତେ ଆସିକିରି ସେଇ ଟାଇମ୍ରେ ଥାଆନ୍ତି, କାହିଁକିନା ଆଳତି ଟାଇମ୍ ମଧ୍ୟ, ତ ସମସ୍ତେ ଆସିଥାନ୍ତି। ଆଉ ସେଠି ଆମର ଦୁଇ ଜଣ ମାଉସୀ ଦେଖା ହେଇଗଲେ, ମାନେ ଚିହ୍ନିନୁ, ବଟ୍ ବହୁତ ଭଲ, ତାଙ୍କ ସହିତ କଥା ହେଇକି ଖୁସି ଲାଗିଲା। ଆଉ ତାପରେ ଏଠି ଠାକୁରଙ୍କୁ ଦେଖି ନିଅନ୍ତୁ, ଦର୍ଶନ କରିନିଅନ୍ତୁ ଆପଣ। ତ ଏଠି ସମସ୍ତେ ଆସିକି ଅପେକ୍ଷା କରିଥାନ୍ତି ଆଳତିକୁ। ତ ଆମେ ବି ୱେଟ୍ କରିଥିଲୁ କି ଆଟଲିଷ୍ଟ ଆସୁଛୁ ଯଦି ଘରକୁ, ତ ଆଳତି ଦର୍ଶନ କରିନେଇଯିବା। ତ ଏଠି ଆପଣ ଟିକେ ମାଆଙ୍କର ଆଳତି ଦେଖି ନିଅନ୍ତୁ। ତ ଏଠି ମାଆଙ୍କ ପାଖରେ ଆଳତି ସରିବା ପରେ ଏଠି ପ୍ରଭୁଙ୍କ ପାଖରେ ହେଲା, ଜଗନ୍ନାଥଙ୍କ ପାଖରେ। ଜଗନ୍ନାଥଙ୍କ ପାଖରେ ଆମେ ଏଠି ଦର୍ଶନ କରିନେଇଥିଲୁ। ଆଉ ଆଳତି ସରିବା ପରେ ଆମେ ଆସିଥିଲୁ, ଘରକୁ ଫେରିଥିଲୁ। ଆଉ ଘରକୁ ଫେରିଲା ବେଳେ ସେଇଠି ମାର୍କେଟରୁ କିଛି କିଣାକିଣି କରିକି ନେଇକି ଆସିଥିଲୁ। ଆଉ ଆସିଲା ବେଳେ ଦେଖିଲି କି ପୁରା ମାନେ ଯେହେତୁ ବର୍ଷା ନାହିଁ ଆଜି, ଦେଖନ୍ତୁ ଚନ୍ଦ୍ରମାଙ୍କୁ ଦେଖନ୍ତୁ। ତ ତାପରେ ଘରକୁ ଆସିଲା ପରେ ଆଜିର ମାନେ ମୁଁ ନେଇ ଆସିଥିଲି ମୋମୋ, ଫ୍ରାଏଡ଼୍ ମୋମୋ। ମୋତେ ଭଲ ଲାଗେ, ତ ମୋମୋ ନେଇ ଆସିଥିଲି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।